ରେଡ଼ି ଆମର ବେଲପୁର ଆଉ ଦେଖୁଛନ୍ତି ଆଜ୍ଞା ଏ ଯେଉଁ ଗହୀର କେମିତି ବୁଡ଼ିକିରି ଅଛି, 4 ଦିନ ହେଲା ପାଣି ବୁଡ଼ିକିରି ଅଛି, ପାଣି ଛିଡ଼ିବାକୁ ନାହିଁ, କେଉଁ କୃଷି ବିଭାଗରେ କିଏ ଆସିବାକୁ ନାହିଁ, କି ଦେଖିବାକୁ ନାହିଁ, କରିବାକୁ ନାହିଁ, କି ଆସିକି ଦେଖିଲେ ମଧ୍ୟ କି ଦେବା ନାହିଁ, କରିବାକୁ ନାହିଁ, ଆମେ ହତାଶ ହେଇକିରି ଏଇଠି ବସିଛୁ। ଇଆଡ଼େ ତଳି ଧାନ ସବୁ ଯାକ ନଷ୍ଟ ହେଇଗଲା, ଏ ପ୍ରାୟ 2022 ଭରଣ ଜମି ହେବ। ଆଉ ଧନ ଫନ ଆଣିକି ସବୁ ପଇସା ପତ୍ର ଦେଇକିରି ଆଣିଲୁ, ବନ୍ଧା ଛନ୍ଦା କରିକି ତଳି ପକାଇଲୁ, ଏସବୁ ଯାକ ତ ବୁଡ଼ିଗଲା, ସବୁ ତ ଧାନ ଟିକେ ନଷ୍ଟ ହେଇଗଲା, ରୁଆ ଧାନ ନଷ୍ଟ ହେଲା, ବୁଣା ଧାନ ନଷ୍ଟ ହେଲା, ଏଥିରେ ଆମେ ଚଳୁ କେମିତି, ଖାଉ କେମିତି, କରୁ କେମିତି, ଏଥିରେ ସରକାରଙ୍କର ମଧ୍ୟ କିଛି ଅନୁଦାନ ନାହିଁ, ତାପରେ ଚଳୁ ଆମେ କେମିତି। ଏବେ 3-4 ଦିନ ହେଲା ବର୍ଷା ହେଲାଣି, 2 ଦିନ ହେଲା ବର୍ଷା ସରିଲାଣି, କୌଣସି କୃଷି ବିଭାଗରେ କିଏ ଆସିକି ଦେଖିବାକୁ ନାହିଁ, କରିବାକୁ ନାହିଁ, ସେଥିରେ ଆମେ କାହାକୁ କହୁ, କାହାକୁ ଗୁହାରି କହିଲେ କିଏ ଶୁଣିବାର ନାହିଁ, ଆର୍ଆଇ ଆସିବାକୁ ନାହିଁ, କି କୌଣସି କୃଷି ବିଭାଗରେ କୌଣସି ଲୋକ ଆସିବାକୁ ନାହିଁ।